ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିକା ଦିନ ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ମହାସତୀ ସାବିତ୍ରୀଙ୍କ ମହା ସାବିତ୍ରୀ ବ୍ରତ। ଆଜିକା ଦିନ ନାରୀମାନଙ୍କ ପାଇଁ ବହୁତ ବଡ଼ ଆଉ ପବିତ୍ର ଦିନ। ଆଜିକା ଦିନରେ ନାରୀମାନେ ମହା ସାବିତ୍ରୀଙ୍କୁ ପୂଜା କରି, ଯମରାଜଙ୍କୁ ପୂଜା କରି, ମା ସାବିତ୍ରୀଙ୍କ ପାଖରେ, ପ୍ରଭୁ ଯମରାଜଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା ଆଉ ବ୍ରତ କରିଥାନ୍ତି। ଆଜିର ପୂଜା ନାରୀମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଉ ଆଜି ଦେଖନ୍ତୁ ମୁଁ କେମିତି ସାବିତ୍ରୀ ବ୍ରତ ପୂଜା କରୁଛି। ସକାଳୁ ତ ମୁଁ ଭିଡ଼ିଓ କରିପାରିନି, କାହିଁକିନା ଆଜି ମୋର ବହୁତ କାମ ଥିଲା। ଏମିତିରେ ବି ମୋର ଦେହ ଭଲ ନାହିଁ, ତ ଦେହ ବହୁତ ଦୁର୍ବଳ ହୋଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଆଉ ଭଲ କରୁନି। ଏଇଠି ବହୁତ ଆଜି ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା ବୋଲି ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୋର ପୂଜାଟି ମୁଁ କେମିତି କରୁଛି ସାଙ୍ଗମାନଙ୍କୁ ଥରେ ଦେଖେଇବି, ସେଇଥିପାଇଁ ଏଇ ଛୋଟିଆ ସର୍ଟରେ ଭିଡ଼ିଓଟି କରିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଥରେ ଥରେ ପୂଜା ବର୍ଷକୁ ଥରେ କରୁଛି, କିନ୍ତୁ ବେଳେବେଳେ ମୁଁ ଭୁଲିଯାଏ କ'ଣ ପ୍ରଥମେ କରିବି କ'ଣ ନାହିଁ। ପ୍ରଥମେ ମୁଁ ସ୍ୱାମୀଙ୍କୁ ପୂଜା କରୁ କରୁ ପୁଣି ମନେ ପଡ଼ିଗଲା ମୁଁ ଚୁଡ଼ି ପିନ୍ଧିନି, ତା'ପରେ ମୁଁ ପୂଜା ପୁଣି ଅଟକେଇ ଦେଇକି ମୁଁ ସ୍ୱାମୀଙ୍କୁ କହିଲି ମୋତେ ଚୁଡ଼ି ପିନ୍ଧେଇ ଦିଅ, ତା'ପରେ ସେ ମୋତେ ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ପିନ୍ଧେଇ ଦେଲେ। ଦେଖନ୍ତୁ ଥରେ ଭିଡ଼ିଓଟି। ପ୍ରଥମେ ମୁଁ ଭିଡ଼ିଓଟିକୁ ଏଡ଼ିଟ୍ କରିସାରିଥିଲି, ତା'ପରେ ଦେଖିଲି ଯେ ଭିଡ଼ିଓଟି କପିରାଇଟ୍ ପଡ଼ିଗଲା, କାହିଁକିନା ମୁଁ ଗୀତ ଦେଇଥିଲି, ତାଙ୍କ ଅନର ବୋଧେ କପିରାଇଟ୍ ପକାଇଦେଲେ, ସେଥିପାଇଁ ମୁଁ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଲି। ଆଉ ଡିଲିଟ୍ କରିବା ପରେ ପୁଣି ଥରେ ମୁଁ ଭଏସ୍ ଦେଇକି ମୁଁ ଭିଡ଼ିଓଟି କରୁଛି। ସାଙ୍ଗମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ କେମିତି ସାବିତ୍ରୀ ପୂଜା କରନ୍ତି ଆପଣମାନଙ୍କ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଗୋଟେ ସଧବା ନାରୀ ପାଇଁ ୟାଠୁ ବଡ଼ ଦିନ ଆଉ ମୋ ହିସାବରେ କେବେ ବି ଆସିନପାରେ। ଗୋଟେ ପତିବ୍ରତା ନାରୀ ପାଇଁ ୟାଠୁ ବଡ଼ ଦିନ ଆଉ କେବେ ହେଇନପାରେ। ମୋ ପାଇଁ ତ ଏ ଦିନ ଯେତେ ଦେହ ଖରାପ ହେଇଥାଉ ନା କାହିଁକି, ମୋ ପାଇଁ ଏ ଦିନ ସବୁଦିନ ଇମ୍ପୋର୍ଟାଣ୍ଟ ରହିବ। ଆଉ ମୁଁ ଭାବୁଛି ଆପଣମାନଙ୍କ ପାଇଁ ବି ଏ ଦିନଟି ବହୁତ ଇମ୍ପୋର୍ଟାଣ୍ଟ ହଉ। ଯେମିତି କିଛି ଲୋକ ସ୍ୱାମୀଙ୍କୁ ମାନେ ମଣିଷ ବୋଲି ବି ମାନନ୍ତିନି, ମୋର ଗୋଟିଏ ଅନୁରୋଧ, ଆପଣମାନେ ସ୍ୱାମୀଙ୍କୁ ଦେବତା ସବୁ ବେଳେ ଭାବନ୍ତୁ। ସ୍ୱାମୀଙ୍କ ଠୁ ବଡ଼ ଆଉ ଏ ଦୁନିଆରେ କିଛି ନାହିଁ, ଟଙ୍କା ପଇସା ଧନ ସମ୍ପତ୍ତି କେହି ନୁହନ୍ତି, କିନ୍ତୁ ସ୍ୱାମୀ ଥିଲେ ଆପଣଙ୍କର ସାତ ଶୃଙ୍ଗାର ସବୁବେଳେ ରହିଥିବ, ଏମିତି ସଜେଇ ହେଇକି ସବୁବେଳେ ରହିଥିବେ। କିନ୍ତୁ ସାଙ୍ଗମାନେ ମୋର ଗୋଟିଏ ଅନୁରୋଧ ନିଶ୍ଚୟ ରଖିବେ, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଦୁହେଁ ଦୁହିଁଙ୍କର ସମ୍ମାନ କରନ୍ତୁ, କାହିଁକିନା କିଏ ଜାଣେ କେତେବେଳେ କାହାର ଶେଷ ଦିନ ଆସିବ, ଆଉ ସେତେବେଳେ କିଛି ବି ନଥିବ, କେହି କାହାକୁ ହରେଇ ଦେଲେ ସେତେବେଳେ ମାନେ ପସ୍ତେଇ ହେଇ ଆଉ କିଛି ଲାଭ ନଥାଏ। ତେଣୁ ବେଳ ଥାଉ ଥାଉ ସମସ୍ତେ ସାବଧାନ ହୋଇଯାଆନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କର ସମ୍ମାନ କରନ୍ତୁ, ଆଦର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ ଜଣାଇବେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।